ନମସ୍କାର, ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ସାପ୍ତାହିକ ରାଶି ଫଳ କାର୍ଯ୍ୟକ୍ରମକୁ। ଆଲୋଚନା କରିବା ସିଂହ ରାଶି ଉପରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ କର୍ମକ୍ଷେତ୍ରରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ ଏବଂ ଚାକିରିରେ ଉନ୍ନତି ପଦୋନ୍ନତି ମଧ୍ୟ ଲକ୍ଷ୍ୟ କରିବେ। ଚାକିରିରେ କିଛି ସମସ୍ୟା ମଧ୍ୟ ରହିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳ ହେବେ, ସମ୍ପତ୍ତି କ୍ରୟ ବିକ୍ରୟ କରିବାର ଅବସର ମିଳିବ। ପରିବାରରେ କିଛି କଳହପୂର୍ଣ୍ଣ ବାତାବରଣ ପାଇଁ ଚିନ୍ତିତ ରହିବେ, କିଛି ଭୁଲ ନିର୍ଣ୍ଣୟ ନେଇ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି। ବନ୍ଧୁ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ରହିବ। ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ, ଋଣମୁକ୍ତ ହେବାର ମଧ୍ୟ ସମୟ ଲକ୍ଷ୍ୟ କରିବେ ଏବଂ ସରକାରୀ ଚାକିରିରେ ସଫଳତା ମିଳିବ, ନିଜର ସ୍ୱପ୍ନକୁ ସାକାର କରିବାର ଯୋଗ ରହୁଛି। ବହୁ ପ୍ରତୀକ୍ଷିତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ, ବଡ଼ମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ ଏବଂ ସମାଜରେ ନିଜର ସମ୍ମାନ ଖ୍ୟାତି ବଢ଼ିବ। ରାଜନୀତିରେ କାର୍ଯ୍ୟରତ ଥିବା ବ୍ୟକ୍ତିମାନଙ୍କ ପାଇଁ ଉତ୍ତମ ସମୟ ରହିବ ଏବଂ ରାଜନୀତିରେ ପଦପଦବୀ ପ୍ରାପ୍ତ କରିବାର ମଧ୍ୟ ଉତ୍ତମ ଯୋଗ ରହୁଛି। ଧାର୍ମିକ ଗତିବିଧିରେ ନିଜକୁ ନିୟୋଜିତ ରଖି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ସପ୍ତାହରେ ବହୁମୂଲ୍ୟ ଉପହାର ପ୍ରାପ୍ତ କରିବାର ଯୋଗ ରହୁଛି। ଦୀର୍ଘଦିନର ଥିବା ସମ୍ପର୍କ ବିବାହରେ ପରିଣତ ହେବ ଏବଂ ସମାଜ ସେବା ପାଇଁ ମଧ୍ୟ ପ୍ରଶଂସିତ ହେବେ। ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନେ ସଫଳତା ପ୍ରାପ୍ତ କରିବେ ଏବଂ ବିଦେଶରେ ନୂତନ କର୍ମପ୍ରାପ୍ତିର ଅବସର ରହୁଛି। ଉଚ୍ଚ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ଆକସ୍ମିକ ଅର୍ଥହାନି ପାଇଁ ମଧ୍ୟ ଚିନ୍ତା ରହିବ, ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓଂ ଗଂ ଗଣପତୟେ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ ସପ୍ତାହର ପ୍ରତ୍ୟେକ ଦିନ ଏବଂ ସାପ୍ତାହିକ ଶୁଭ ରଙ୍ଗ ସପ୍ତାହରେ ନୀଳ ଏବଂ ଶୁଭ ସଂଖ୍ୟା 9। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।